ଆପଣମାନେ ହନୁମାନଙ୍କ ଭାଇଙ୍କ ନାଁ ଜାଣିଛନ୍ତି ନା? ଛାଡ଼ନ୍ତୁ, ହନୁମାନଙ୍କର କେତେ ଜଣ ଭାଇ ଥିଲେ କହିଲେ? ଜାଣିନାହାନ୍ତି ନା? ଶୁଣନ୍ତୁ, ଏହାର ଉତ୍ତର ଆମକୁ ବାଲ୍ମୀକି ରାମାୟଣର କିଷ୍କିନ୍ଧା କାଣ୍ଡରୁ ମିଳୁଛି। ହନୁମାନ ପବନ ଦେବଙ୍କର ପୁତ୍ର ଥିଲେ, କିନ୍ତୁ ହନୁମାନଙ୍କର ବାୟୋଲୋଜିକାଲ ବା ଜୈବିକ ପିତା ଥିଲେ ରାଜା କେଶରୀ। ରାଜା କେଶରୀ ଆଉ ମାତା ଅଞ୍ଜନୀଙ୍କର ଛଅ ଜଣ ସନ୍ତାନ ଥିଲେ, ମାନେ ହନୁମାନଙ୍କର ପାଞ୍ଚ ଜଣ ଭାଇ ଥିଲେ। ପ୍ରଥମ ଭାଇ ହେଲେ ଧୃତିମାନ, ଯିଏ ଧୈର୍ଯ୍ୟର ପ୍ରତୀକ ଥିଲେ। ଦ୍ୱିତୀୟ ଭାଇ ହେଲେ କେତୁମାନ, ଯିଏ ତେଜ ବା ଉଜ୍ଜଳତାର ପ୍ରତୀକ ଥିଲେ। ତୃତୀୟ ଭାଇ ହେଲେ ଗତିମାନ, ଯିଏ ଗତି ବା ବେଗର ପ୍ରତୀକ ଥିଲେ। ଚତୁର୍ଥ ଭାଇ ହେଲେ ମତିମାନ, ଯିଏ ବୁଦ୍ଧିର ପ୍ରତୀକ ଥିଲେ। ଆଉ ପଞ୍ଚମ ଭାଇ ହେଲେ ଶ୍ରୁତିମାନ, ଯିଏ ଜ୍ଞାନର ପ୍ରତୀକ ଥିଲେ। ଏମାନଙ୍କ ବିଷୟରେ ରାମାୟଣରେ ଅଧିକ ବର୍ଣ୍ଣନା ଦେଖିବାକୁ ମିଳେ ନାହିଁ, କାହିଁକି ନା ରାମାୟଣରେ ମେନ୍ ଫୋକସ୍ ଭଗବାନ ରାମ, ମାତା ସୀତା, ଲକ୍ଷ୍ମଣ ଆଉ ହନୁମାନଙ୍କ ଉପରେ ଥିଲା। ଭଗବାନ ରାମ ଯେତେବେଳେ ଲଙ୍କା ଉପରେ ଆକ୍ରମଣ କରିବାର ନିର୍ଣ୍ଣୟ ନେଇଥିଲେ, ସେତେବେଳେ ରାଜା କେଶରୀ ଗର୍ବର ସହ କହିଥିଲେ କି ମୋର ସବୁ ସନ୍ତାନ ଭଗବାନ ରାମଙ୍କର ସେବା କରିବେ। କେବଳ ଏତିକି ନୁହଁ, ସୁଗ୍ରୀବ ଯୋଉ ଯୁଦ୍ଧରେ ବଳିକୁ ହରେଇଥିଲେ, ସେଇ ଯୁଦ୍ଧରେ ବି ଏ ପାଞ୍ଚ ଜଣ ସୁଗ୍ରୀବଙ୍କୁ ସାହାଯ୍ୟ କରିଥିଲେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଏ ପାଞ୍ଚ ଜଣ ବିବାହିତ ଥିଲେ। ଏମାନଙ୍କର ନିଜ ନିଜର ପରିବାର ଥିଲା। କେବଳ ଆମର ବଜରଙ୍ଗବଲି ହନୁମାନ ବାଲ ବ୍ରହ୍ମଚାରୀ ଥିଲେ।